କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ସମାବେଶ ଦର୍ଶକ ବନ୍ଧୁ ଆସନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ମେଦିନୀପୁର ସମ୍ମୁଖରେ ଏକ ବଡ଼ ଧରଣର ମହାସମାବେଶ ଅନୁଷ୍ଠିତ ହୋଇଥିଲା ଏହି ମହାସମାବେଶ କେବଳ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ରେଞ୍ଜରୁ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀ ଦଶ ହଜାରରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମ କଳାହାଣ୍ଡି କେନ୍ଦୁପତ୍ର ଓ କର୍ମଚାରୀ ସଂଘ ભવનીપાટણા ડીઝન માધ્યમ અનુષ્ઠિત ઉક્ત સમાવેશને ગૃહ શિલ્પ મંત્રી તથા જૂનાગઢ વિધાયક કેપ્ટન દિવ્યશંકર મિશ્ર યોગદાન કરી કેંદુપત્ર તળાણી કેભ મૌલિક સુવિધા પરિબે પાર વૃદ્ધિ પારિશ્રમિક તા વૃદ્ધિપન વિધાયક કેપ્ટન દિવ્યશંકર મિશ્ર વક્તવ્ય એડી અનેક દી ઉપસ્થાપના કરાઈ છે કળહાંડી જિલ્લા ବ୍ୟକ୍ତିଗତ ଭାବେ କେନ୍ଦୁପତ୍ର କ୍ରୟ କରୁଥିବା ବେସରକାରୀ ସଂସ୍ଥାର ଲାଇସେନ୍ସକୁ ରଦ୍ଦ କରାଯାଉ କେନ୍ଦୁପତ୍ର ଦରବୃତ୍ତି ଅନୁକ୍ରମେ ତୋଳାଳି ଋତୁକାଳୀନ କର୍ମଚାରୀ ଓ ବନ୍ଧାଳିଙ୍କୁ ଶତ ପ୍ରତିଶତ ବୋନସ୍ ପ୍ରଦାନ କରାଯାଉ ଏବଂ ଗୋଛା କଟାଳିଙ୍କୁ ସରକାରଙ୍କ ଦ୍ୱାରା ପ୍ରଣୀତ ସମସ୍ତ କଲ୍ୟାଣକର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ସମସ୍ତ ଋତୁକାଳୀନ କର୍ମଚାରୀଙ୍କୁ ବେତନ କମିଶନ୍ ନିର୍ଦ୍ଧାରଣ ଅନୁଯାୟୀ ଦରମା ଏବଂ ଅବସର ଗ୍ରହଣ ପରେ ବର୍ଗ ଅନୁସାରେ ସେମାନଙ୍କ ମାସିକ ପ୍ରାପ୍ୟ ପଚାଶ ପ୍ରତିଶତ ଭତ୍ତା ପ୍ରଦାନ କରିବା ସଙ୍ଗେ ହେଡ଼୍ ଚେକର ଓ ସର୍କଲ ଚେକରକୁ ଗୋଛା କଟାଇବା ଠାରୁ ବନ୍ଧେଇ ପର୍ଯ୍ୟନ୍ତ ଆତଜାତ ବାବଦରେ ଅର୍ଥ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ମୁନ୍ସି ଚପରାସୀମାନେ ସରକାରଙ୍କ ଦ୍ୱାରା ଧାର୍ଯ୍ୟଧିନ ହିସାବରେ କାର୍ଯ୍ୟରେ ନିୟୋଜିତ କରାଯାଉନଥିବାରୁ ସେମାନଙ୍କ କାର୍ଯ୍ୟ ଦିବସକୁ ହିସାବରେ ନ ରଖି ବାର୍ଷିକ ସାତ ଦିନ ହିସାବରେ ଗ୍ରାଚ୍ୟୁଇଟି ପ୍ରଦାନ କରିବା ସଙ୍ଗେ ସଙ୍ଗେ ଋତୁକାଳୀନ କର୍ମଚାରୀଙ୍କ ଅବସର ବା ମୃତ୍ୟୁ ପରେ ସେମାନଙ୍କୁ ମିଳୁଥିବା ଗ୍ରାଚୁଇଟି ଚୂଡ଼ାନ୍ତ ଇ ପି ଏଫ୍ ଓ ମୃତ୍ୟୁକାଳୀନ ସହାୟତା ରାଶି ଦୁଇ ମାସ ମଞ୍ଜୁର କରାଯାଉ ବୋଲି ଦାବି କରିଛନ୍ତି ଉପରୋକ୍ତ ଦାବିଗୁଡ଼ିକୁ ପ୍ରତି ସୃଦୟତା ସହିତ ବିଚାର ବିମର୍ଶ ପୂର୍ବକ ଯଥା ଯୋଗ୍ୟ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ ସହିତ ଘୋଷଣା କରିଛନ୍ତି ଯେ ସରକାରଙ୍କ ଅନୁକମ୍ପା ଆମ୍ଭ ପ୍ରତି ବଜାଇ ରହିଲେ ଆଗାମୀ ଦିନରେ ଆମ୍ଭେ ବିଭାଗୀୟ କାର୍ଯ୍ୟକୁ ଗ୍ରହଣ ଓ ଉଦ୍ଦୀପନାର ସହ ସମ୍ପାଦନ ନିମିତ୍ତ କର୍ମତତ୍ପରତା ପ୍ରକାଶ କରିବୁ ଏବଂ ଉଲ୍ଲଖିତ ଦାବିଗୁଡ଼ିକୁ ପ୍ରତି ରାଜ୍ୟ ସରକାର ସକାରାତ୍ମକ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଦାବି କରିଛନ୍ତି ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ଚିରଗ ସିଂଦେଓ ପ୍ରତିକ୍ରିୟା ରଖିଛନ୍ତି